ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲାର ନିକଟ ପୁରୁଷଣ୍ଢ ପଞ୍ଚାୟତ ପୋଖରୀରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ଜାଲ ପକାଇ ମାଛ ଧରିବା ସମୟରେ ଏକ ଅଜଣା ମାଛ ଜାଲରେ ପଡ଼ିଥିଲା। ଏହି ମାଛ ଧରିବା ପାଇଁ ପ୍ରଥମେ ଭୟ କରିଥିଲେ ମଧ୍ୟ ତାକୁ କୌଶଳକ୍ରମେ ଧରିବାରେ ସକ୍ଷମ ହୋଇଥିଲେ ଗ୍ରାମବାସୀ। ସ୍କୁଲର ଶିକ୍ଷକ ଏହି ମାଛକୁ ଏକ ପାଣି ବାଲ୍ଟିରେ ରଖିଥିଲେ, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ସୁଅ ଛୁଟିଥିଲା। ମାଛଟିର ଶରୀରରେ କାତି ନଥିବା ବେଳେ ଶରୀର ସାରା କଣ୍ଟା, ଯାହାଫଳରେ ଯିଏ ଖାଲି ହାତରେ ଧରିବା ସମ୍ଭବ। ପାଟିରେ ତାର ମୂଷା ଦାନ୍ତ ପରି ଦାନ୍ତ ରହିଥିବା ଦେଖିବାକୁ ମିଳିଛି। ମାଛଟିର ବିଷୟରେ ଜାଣିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।